ଆମ ଭିତରୁ ଅଧିକାଂଶ ଲୋକ ତାହା ଉପରେ ଧ୍ୟାନ ଦେଇନଥାଉ ଆଉ ଏହାକୁ ପ୍ରାକୃତିକ ଚିହ୍ନ ଭାବିକି ବେଖାତିର କରିଦେଉ। ପୁଣି କିଛି ଦିନ ପରେ ସେହି ଚିହ୍ନ ନିଜେ ନିଜେ ଲିଭିଯାଏ। କିଛି ଲୋକଙ୍କ ନଖ ଉପରେ ଏହି ଚିହ୍ନ ହଳଦିଆ ରଙ୍ଗରେ ହୋଇଥାଏ ତ ଆଉ କିଛି ଲୋକଙ୍କ ନଖ ଉପରେ ଧଳା ହୋଇଥାଏ। କିଛି ଲୋକଙ୍କ ନଖ ଉପରେ କଳା ରଙ୍ଗର ଚିହ୍ନ ବି ହୋଇଥାଏ। ସ୍ପିକିଂ ଟ୍ରି ୱେବସାଇଟ୍ର ଲେଖକ ଅନୁସାରେ, ଯଦି ଆପଣଙ୍କ ନଖରେ ବି ଏମିତି ଚିହ୍ନ ଅଛି ତ ତାକୁ ଅଣଦେଖା କରନ୍ତୁ ନାହିଁ। ଏହି ପ୍ରକାରର ଚିହ୍ନ ଆପଣଙ୍କ ବ୍ୟକ୍ତିତ୍ୱ, ଚରିତ୍ର ଏବଂ ସ୍ୱଭାବ ବିଷୟରେ ବହୁତ କିଛି କହିଥାଏ। ତ ଆସନ୍ତୁ ଜାଣିବା ସୌଭାଗ୍ୟଶାଳୀ ହେବାର ଚିହ୍ନ। ଯଦି ଆପଣଙ୍କ ନଖରେ ବି ଏହି ପ୍ରକାରର କିଛି ଚିହ୍ନ ଅଛି ତ ଏହା ଆପଣ ସୌଭାଗ୍ୟଶାଳୀ ହେବାର ପ୍ରତୀକ ଅଟେ। ଓନିକୋମନ୍ସି। ନଖ ଉପରେ ଧଳା ରଙ୍ଗର ଚିହ୍ନର ସହାୟତାରେ ବ୍ୟକ୍ତିତ୍ୱ ବିଷୟରେ ଜାଣିବାର ବିଧିକୁ ଅନିକୋମନ୍ସି କୁହାଯାଏ। ଏହି ବିଧିରେ ନଖର ଆକାର, ରଙ୍ଗ, ତାହା ଉପରେ ଥିବା ଚିହ୍ନର ସହାୟତାରେ ବ୍ୟକ୍ତି ବିଷୟରେ କେତେ କଥା ଜାଣିହେବ। ଏବେ ଜାଣିବା କେଉଁ ଆଙ୍ଗୁଠିରେ ଧଳା ଚିହ୍ନ ଥିଲେ ଆପଣଙ୍କ ବିଷୟରେ କ'ଣ କହିଥାଏ। ନମ୍ବର 1, ଯଦି ଆପଣଙ୍କର ତର୍ଜନୀ ଆଙ୍ଗୁଠିର ନଖରେ ଧଳା ରଙ୍ଗର ଚିହ୍ନ ଦେଖାଯାଏ ତ ଏହାର ଅର୍ଥ ହେଲା ଆପଣଙ୍କ ଜୀବନରେ ନୂଆ ସାଙ୍ଗ କିମ୍ବା ନୂଆ ସାଥୀ ଆସିବାର ଅଛି। ନମ୍ବର 2, କିନ୍ତୁ ଯଦି ଏହି ଧଳା ରଙ୍ଗର ଚିହ୍ନ ଆପଣଙ୍କ ମଧ୍ୟମ ଆଙ୍ଗୁଠିର ନଖରେ ଦେଖାଯାଏ ତ ଏହାର ଅର୍ଥ ହେଲା କେହି ଜଣେ ନିଜର ଲୋକ ଆପଣଙ୍କ ଶତ୍ରୁ ବନିପାରେ। ନମ୍ବର 3, ଯଦି ଅନାମିକା ଆଙ୍ଗୁଠିର ନଖରେ ଧଳା ଚିହ୍ନ ଦେଖାଯାଏ ତ ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି ଆଉ ଆପଣଙ୍କ ଜୀବନରେ ଭଲ ପାଇବା ଏବଂ ଖୁବ୍ ଟଙ୍କା ଆସିବାର ଅଛି। ନମ୍ବର 4, ଯଦି ଏହି ଧଳା ଚିହ୍ନ ସବୁଠୁ ଛୋଟ ଆଙ୍ଗୁଠି ବା କନିଷ୍ଠିକା ଆଙ୍ଗୁଠିରେ ଦେଖାଯାଏ ତ ଏହାର ଅର୍ଥ ହେଲା ଆପଣ କୁଆଡ଼େ ବାହାରକୁ ବୁଲିବାକୁ ଯାଇପାରନ୍ତି। ଯଦି ଆପଣଙ୍କ ହାତର ନଖ ନୀଳରୁ ଧଳା ହେଉଛି ତ ଏହି ଚିହ୍ନ ଏହା କହିଥାଏ କି ଯେଉଁ ପର୍ଯ୍ୟନ୍ତ